ଆଜି ଆମେ କରଣକାରକ ଓ ତୃତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା। କରଣ କ'ଣ? ଯାହା ମାଧ୍ୟମରେ କାର୍ଯ୍ୟ ସାଧିତ ହୋଇଥାଏ, ତାହାକୁ କରଣ କୁହାଯାଏ। ସେ କଲମରେ ଲେଖୁଅଛି। କ୍ରିୟା କିଏ? ଲେଖୁଅଛି। କର୍ତ୍ତା କିଏ? ସେ। କର୍ତ୍ତା କାହା ମାଧ୍ୟମରେ କାର୍ଯ୍ୟ ସାଧନ କରୁଅଛି? କଲମ ମାଧ୍ୟମରେ। ତେଣୁ କଲମଟି ହେଲା କରଣ। ଏହି କରଣଠାରେ ତୃତୀୟ ବିଭକ୍ତି ହୋଇଥାଏ। ଏହାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ସେ ଲେଖୁଅଛି, ବର୍ତ୍ତମାନ କାଳରେ ଅଛି। ସହ ଲିଖତି, କଲମରେ ଲେଖୁଛି। କଲମ ହେଲା କରଣ। ଏଠାରେ ତୃତୀୟା ହେଇଯିବ। ବାଳକେନ, ସେଇଭଳି କଲମରୁ କଲମେନ। ସହ କଲମେନ ଲିଖତି। ସହ, ସାକମ୍, ସାର୍ଧମ୍, ସମମ୍, ଏସବୁ ପଦର ଅର୍ଥ ହେଉଛି ସହିତ। ଏସବୁ ପଦ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ସହାର୍ଥେ ତୃତୀୟା। ସେ ବାପାଙ୍କ ସହିତ ଯାଉଅଛି। କର୍ତ୍ତା କ୍ରିୟା ଲେଖିବା। ସେ ଯାଉଅଛି, ସହ ଗଚ୍ଛତି। ସହିତ ଯାଉଅଛି। ସହିତ ଅର୍ଥ ହେଲା ସହ, ସାକମ୍, ସାର୍ଧମ୍, ସମମ୍, ଯେକୌଣସି ଗୋଟାକୁ ଆମେ ଲେଖିପାରିବା। ସହ। ସହ କାହା ସହିତ ଯାଉଅଛି? ବାପାଙ୍କ ସହିତ। ବାପାର ସଂସ୍କୃତ ହେଲା ଜନକ। ବାଳକ ଶବ୍ଦ ପରି ହେବ। ଯାହା ସହିତ, ସେଠାରେ ତୃତୀୟା ହେଇଯିବ। ବାପାଙ୍କ ସହିତ, ତେଣୁ ଏଠାରେ ତୃତୀୟା ହେବ। ବାପାର ସଂସ୍କୃତ ହେଲା ଜନକ। ତୃତୀୟା ହେଲେ ହେବ ଜନକେନ। ସହ ଜନକେନ ସହ, ଜନକେନ ସାର୍ଧମ୍, ଜନକେନ ସମମ୍ ଗଚ୍ଛତି। ପ୍ରୟୋଜନମ୍ ଦରକାର, କିମ୍ କ'ଣ ଦରକାର, ଅଳମ୍ ବୃଥା, ଉନ୍ନ ଉଣା, ଏସବୁ ପଦଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ମୋର ଧନ ଦରକାର। ଦରକାର ସଂସ୍କୃତ ହେଲା ପ୍ରୟୋଜନ। କ'ଣ ଦରକାର? ଧନ ଦରକାର। ଧନଠାରେ ତେଣୁ ତୃତୀୟ ହେଇଯିବ। ଧନେନ, ଧନେନ ପ୍ରୟୋଜନମ୍। ମୋର ସମ୍ବନ୍ଧ ପଦ ହେତୁ ଷଷ୍ଠୀ ହେଇଯିବ। ମମ ଧନେନ ପ୍ରୟୋଜନମ୍। ବିବାଦରେ କ'ଣ ଦରକାର? କ'ଣ ଦରକାର ସଂସ୍କୃତ ହେଲା କିମ୍। ବିବାଦ ଠାରେ ତୃତୀୟ ହେବ। ବିବାଦେନ କିମ୍। ଅଳମ୍ ମାନେ ବୃଥା, ୟା ଯୋଗେ ମଧ୍ୟ ତୃତୀୟା। ବିବାଦ କରିବା ବୃଥା, ବିବାଦେନ ଅଳମ୍। ଉନ, ସେ ଧନରେ ଉଣା। ସହ ଉନ୍ନହ, ସହ ଉନ୍ନହ, କେଉଁଥିରେ ଉଣା? ଧନରେ। ତେଣୁ ଏଠି ତୃତୀୟ ହେବ। ସହ ଧନେନ ଉନ୍ନହ, ଧନେନ ହୀନଃ। ଅପବର୍ଗ ଅର୍ଥାତ୍ ଫଳପ୍ରାପ୍ତିକି ବୁଝାଇଲେ କାଳବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହୋଇଥାଏ। ସେ ମାସକରେ ସଂସ୍କୃତ ପଢ଼ିଲା। କର୍ତ୍ତା କ୍ରିୟା ଲେଖିବା। ସେ ପଢ଼ିଲା, ସେ ହେଲା କର୍ତ୍ତା, ପଢ଼ିଲା ହେଲା କ୍ରିୟା। ସହ ଅପଠତ୍। କ'ଣ ପଢ଼ିଲା? ସଂସ୍କୃତ ପଢ଼ିଲା। ସଂସ୍କୃତଟା ହେଉଛି କର୍ମ, କର୍ତ୍ତାର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟ ହେବ କର୍ମଣୀ ଦ୍ୱିତୀୟ ଅନୁସାରେ। ସହ ସଂସ୍କୃତମ୍ ଅପଠତ୍। କେତେବେଳେ ପଢ଼ିଲା? ମାସକରେ ପଢ଼ିଲା। ତାହେଲେ ଫଳପ୍ରାପ୍ତିକି ଏହା ବୁଝାଉଛି। ତାହେଲେ ଫଳପ୍ରାପ୍ତିକି ବୁଝାଇଲେ କାଳବାଚକ ଶବ୍ଦଠାରେ ତୃତୀୟ ହେବ। ତେଣୁ ଏଇ ମାସଠାରେ ତୃତୀୟ ହେଇଯିବ। ବାଳକେନ ମାସେନ। ସହ ମାସେନ ସଂସ୍କୃତମ୍ ଅପଠତ୍। ହେତୁ ଅର୍ଥକୁ ବୁଝାଇଲେ ତୃତୀୟ ବିଭକ୍ତି ହୋଇଥାଏ। ମୁଁ ଦୁଃଖ ହେତୁ ଏପରି କରୁଛି। କର୍ତ୍ତା କ୍ରିୟା ଲେଖିବା। ଅହମ୍ କରୋମି। ଉତ୍ତମ ପୁରୁଷର ପ୍ରୟୋଗ ହେଲା, ଅସ୍ମତ୍ ଶବ୍ଦ ଯେହେତୁ କର୍ତ୍ତାରେ ରହିଛି। ଏହିପରି କରୁଅଛି, ଏହିପରି ଏଠି ଅବ୍ୟୟ ପଦର ପ୍ରୟୋଗ ହେବ ଇତ୍ଥମ୍। ଅହମ୍ ଇତ୍ଥମ୍ କରୋମି। ଦୁଃଖ ହେତୁ, ହେତୁ ଅର୍ଥକୁ ବୁଝିଲେ ତୃତୀୟ ହେବ, ତେଣୁ ଦୁଃଖ ଠାରେ ତୃତୀୟ ହେଇଯିବ। ଦୁଃଖେନ, ଅହମ୍ ଦୁଃଖେନ ଇତ୍ଥମ୍ କରୋମି। ଜାତି, ପ୍ରକୃତି, କ୍ରମ, ମୂଲ୍ୟ, ଏସବୁ ପଦଯୋଗରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ସେ ଜାତିରେ ଗୌଡ଼। ସେ ଗୌଡ଼, ସହ ଗୋପାଳହ। ଜାତିରେ ଏଠି ତୃତୀୟ ହେବ। ଏଇଟା ମତି ଶବ୍ଦ ଭଳି ଯିବ। ମତିର ତୃତୀୟା ମତ୍ୟା, ଜାତିର ଜାତ୍ୟା। ସହ ଜାତ୍ୟା ଗୋପାଳହ। ଛାତ୍ରମାନେ କ୍ରମରେ ଆସୁଛନ୍ତି। ଛାତ୍ରମାନେ ଆସୁଛନ୍ତି ପ୍ରଥମେ ଲେଖିବା କର୍ତ୍ତାକ୍ରିୟା। ଛାତ୍ରାः ଆଗଛନ୍ତି। କ୍ରମରେ ତୃତୀୟ ହେବ। କ୍ରମେଣ, ଛାତ୍ରାः କ୍ରମେଣ ଆଗଚ୍ଛନ୍ତି। ମୂଲ୍ୟ ଶବ୍ଦ ଯୋଗରେ ବି ତୃତୀୟା ହେବ। ସେ 5 ଟଙ୍କା ମୂଲ୍ୟରେ କଲମଟି କିଣିଛି। ସଃ କ୍ରୀଣାତି, କିଣିଅଛି। ପଞ୍ଚ ମୁଦ୍ରା ମୂଲ୍ୟେନ, ମୂଲ୍ୟଠାରେ ତୃତୀୟା ହେଇଗଲା। କଲମଟେ କ'ଣ ହେବ? ଏଟା କର୍ମଟା, ଦ୍ୱିତୀୟ ହେଇଯିବ। କଲମମ୍ ସହ ପଞ୍ଚମୁଦ୍ରା ମୂଲ୍ୟେନ କଲମମ୍ କ୍ରୀଣାତି। ତୁଲ୍ୟ ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତି ହୋଇଥାଏ। ରାମଙ୍କ ତୁଲ୍ୟ ରାଜା ନାହାନ୍ତି। କର୍ତ୍ତା କ୍ରିୟା ଲେଖିଦେବା। ନୃପଃ ଅସ୍ତି, ନାହାନ୍ତି। ନୃପଃ ନାସ୍ତି, ରାଜା ନାହାନ୍ତି। ତୁଲ୍ୟ, ତୁଲ୍ୟ ହେଇଯିବ। କା ତୁଲ୍ୟ ନା ରାମଙ୍କ ତୁଲ୍ୟ। ରାମଠାରେ ତୃତୀୟା ହେଇଯିବ। ରାମେଣ, ଣତ୍ୱ ବିଧି ଅନୁସାରେ ଣ ହେଇଗଲା। ରାମେଣ ତୁଲ୍ୟ ନୃପଃ ନାସ୍ତି।